ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ କୁଲାବେଡ଼ା ଜଙ୍ଗଲରେ ନକ୍ସଲ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ ହେଉଛି। ଯବାନଙ୍କ ଗୁଳିରେ କିଛି ନକ୍ସଲ ଆହତ ହୋଇଥିବା ବେଳେ ସେମାନେ ଛତିଶଗଡ଼ ସୀମା ଭିତରକୁ ପଳାୟନ କରିଛନ୍ତି। ତେବେ ଘଟଣାରେ କେହି ପ୍ରାଣ ହରାଇନଥିବା ବେଳେ ଘଟଣାସ୍ଥଳରୁ ଯବାନମାନେ ଗୋଟିଏ ଅତ୍ୟାଧୁନିକ ଏସ୍ଏଲ୍ଆର୍ ବନ୍ଧୁକ ସହ ଗୋଟିଏ ଇନ୍ସସ୍ ରାଇଫଲ, 34 ରାଉଣ୍ଡ ଅଫୁଟା ଗୁଳି, ଡିଟୋନିଟର, ମାଓବାଦୀଙ୍କ 4 କିଟ୍ ବ୍ୟାଗ୍, କ୍ୟାମେରା, ଔଷଧ ଓ ବ୍ୟାଟେରୀ ଜବତ ହୋଇଛି। ଛତିଶଗଡ଼ରେ ମାଓବାଦୀମାନେ କରୋନା ସଂକ୍ରମିତ ହେବା ପରେ ନିଜର ଜୀବନ ବଞ୍ଚାଇବା ଲାଗି ମାଲକାନଗିରି ସୀମା ଭିତରେ ପ୍ରବେଶ କରିଥିବା ନେଇ ପୋଲିସର ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା। ଏହାପରେ ଏସ୍ଓଜି ଓ ଡିଭିଏଫ୍ ବାହିନୀ ତରଫରୁ ମିଳିତ ଭାବେ କୁଲାବେଡ଼ା ଜଙ୍ଗଲରେ ଆରମ୍ଭ ହୋଇଥିଲା କୁମ୍ବିଂ ଅପରେସନ। ଅନ୍ୟପଟେ ମାଲକାନଗିରି ଆନ୍ଧ୍ର ସୀମାନ୍ତ ବିଶାଖପାଟନା ଜିଲ୍ଲାରେ ମଧ୍ୟ ନକ୍ସଲ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 6 ହାର୍ଡକୋର ମାଓବାଦୀ ପ୍ରାଣ ହରାଇଥିବା ବେଳେ ଘଟଣାସ୍ଥଳରୁ ଯବାନମାନେ 7 ବନ୍ଧୁକ ସହ ବହୁ ପରିମାଣରେ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି। ମାମ୍ପା ଥାନା ଅନ୍ତର୍ଗତ ଦିଗ୍ଲି ମେଟା ଅଞ୍ଚଳରେ ମାଓବାଦୀମାନେ ଏକ ବଡ଼ କ୍ୟାମ୍ପ କରି ରହିଥିବା ଆନ୍ଧ୍ର ପୋଲିସକୁ ସୂଚନା ମିଳିଥିଲା। ଏହାପରେ ଆନ୍ଧ୍ର ଗ୍ରହଣ ବାହିନୀର ଯବାନମାନେ ସେଠାରେ କୁମ୍ବିଂ ଅପରେସନ ଆରମ୍ଭ କରିଥିଲେ। 3 ଅଧିକ ସମୟ ଧରି ଉଭୟ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପରେ ନକ୍ସଲମାନେ ଘଟଣା ଛାଡ଼ି ପଳାୟନ କରିବା ପରେ ସେଠାରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ବର୍ତ୍ତମାନ ସୁଦ୍ଧା 6 ନକ୍ସଲପନ୍ଥୀଙ୍କ ମୃତଦେହ ଠାବ ହୋଇଥିବା ବେଳେ ଅପରେସନ ଜାରି ରହିଛି। 2 ଆଗରୁ ଆମର ମାଲକାନଗିରି କୋରାପୁଟ ବର୍ଡ଼ର ଏରିଆ ଯେଉଁ ଅଛି ସେଠାରେ ଆମକୁ ଖବର ଆସିଥିଲା କି କିଛି ଆର୍ମ ନକ୍ସଲମାନେ ସେ ଏରିଆରେ ମୁଭମେଣ୍ଟ କରୁଛନ୍ତି ଆଉ କିଛି ଆଣ୍ଟି ନ୍ୟାସନାଲ୍ ସବର୍ଜିଓ ଆକ୍ଟିଭିଟିରେ ଦେଶ ବିରୋଧୀ କାମ ପାଇଁ ପ୍ଲାନିଂ କରୁଛନ୍ତି। ସେଟାକୁ ନେଇକି ଆମର ଗୋଟେ DVF ଆଉ SOG ଟିମ୍ ମିଶିକି ଗୋଟେ ଅପରେସନ୍ ଲଞ୍ଚ ହୋଇଥିଲା। ସେ ଅପରେସନ୍ ଭିତରେ କାଲି ଉପର ବେଳେ ଆଫ୍ଟରନୁନ୍ରେ କାଲି ସେଠି ଯେତେବେଳେ ଆମର ପାର୍ଟି ସର୍ଚ୍ଚ କରିଥିଲା ତାଙ୍କ ଉପରେ ଫାୟରିଂ ହୋଇଥିଲା ନକ୍ସଲମାନଙ୍କ ତରଫରେ। ତା'ର ପ୍ରତ୍ୟୁତ୍ତରରେ ଆମର ଟିମ୍ ବି ରିଟାଲିଏସନ୍ କରିଛି। ସେଠିରେ ଲେକିନ୍ ଅନଫର୍ଚୁନେଟଲି ସେଇ ଜଙ୍ଗଲ ଏରିଆ ଆଉ ୟାର ଲାଭ ନେଇକି ନକ୍ସଲମାନେ ସେଠାରେ ପଳେଇଛନ୍ତି। ଆମେ ତଥାପି ସେ କଣ୍ଟିନ୍ୟୁଅସ୍ଲି ସେ ଏରିଆରେ ଅପରେସନ୍ ଏବେ ବି ଜାରି ଅଛି। ଯେତେବେଳେ ସେଠି ସର୍ଚ୍ଚ କଲାଗଲା ସେ ଏରିଆରୁ ଆମକୁ ଗୋଟେ ଇନ୍ସାସ୍ ରାଇଫଲ୍ ମିଳିଛି, ତଥାପି 34 ରାଉଣ୍ଡସ ଗୁଳି ମିଳିଛି, AK-47ର କିଛି ଆଉ ୟାର କିଛି ମ୍ୟାଗଜିନ୍ସ ମିଳିଛନ୍ତି, ନକ୍ସଲର କିଟ୍ ବ୍ୟାଗ୍ ମିଳିଛି, ତାଙ୍କର ଡ୍ରେସ୍, ଗୋଟେ କ୍ୟାମେରା ମିଳିଛି ଆଉ କିଛି ଅନ୍ୟାନ୍ୟ ନକ୍ସଲଙ୍କର ସାମାନ ମିଳିଛି। ଏଇଟାକୁ ନେଇକି ତାପରେ ବି ସେଇ ଏରିଆରେ ଆମର ଅପରେସନ୍ କଣ୍ଟିନ୍ୟୁ ଅଛି। ଆମେ ତଥାପି ଯେଉଁ ଇଞ୍ଜୋର୍ଡ଼ କିଛି ରିପୋର୍ଟ ଆସୁଛି କିଛି ନକ୍ସଲମାନଙ୍କ ଗୁଳିରେ ଇଞ୍ଜୋର୍ଡ଼ ବି ହୋଇଛନ୍ତି, ତାଙ୍କର ଆମର ଅପିଲ୍ ରହିବ କି ତାଙ୍କେ ଅଗର ଆତ୍ମସମର୍ପଣ କଲେ ତ ତାଙ୍କୁ ଆମେ ଭଲରେ ଟ୍ରିଟମେଣ୍ଟ କରିବେ। ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେମିତି ଆମର ଅନରେବଲ୍ CM ଆଉ DGP ସାର୍ ଅନୁରୋଧ କରିଛନ୍ତି, ତାଙ୍କ ସରେଣ୍ଡର ପରେ ରିସେଟେଲ୍ କିଆଯିବ ଭଲରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପଲିସି। ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11, ଓଡ଼ିଶା।